ମନୁଷ୍ୟର ସୁସ୍ଥ ଶରୀର ଗଠନରେ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ। ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ। ପ୍ରତିଦିନ କିଛି ନା କିଛି ଭିଡିଓ ଆମେ ଦେଖିଥାନ୍ତି, କିଛି ଭିଡିଓ ଆମ ହୃଦୟକୁ ସ୍ପର୍ଶ କରିଥାଏ। ଏହି ଭିଡିଓଟି ଠିକ୍ ବେଶ ହୃଦୟସ୍ପର୍ଶୀ। ଆବଦ୍ଧ କୋଠରୀ ନୁହେଁ, ଖୋଲା ଆକାଶ ତଳେ କରନ୍ତୁ ବ୍ୟାୟାମ। ଚିତ୍ରଶିଳ୍ପୀ, ସ୍ଥାନୀୟ କାରିଗର ଏବଂ ସେମାନଙ୍କ କଳା ପଛରେ ସ୍ଥାନୀୟ ଟେକ୍ନୋଲୋଜି ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ କଳା। ଗୋଆର ଏକ ଛୋଟ ଗାଁରେ ଏହି ବାହ୍ୟ ଜିମ୍ କରାଯାଇଛି। ଥରେ ବ୍ୟବହୃତ କରାଯାଇଥିବା କଳାକୃତିଗୁଡ଼ିକ ବର୍ଷର ଅବଶିଷ୍ଟ ସମୟ ପାଇଁ ସଂରକ୍ଷିତ ହୋଇ ରହିଥାଏ। ଏହି ବାହ୍ୟ ଜିମ୍ ତିଆରିରେ 20 ଜଣ ଲୋକ ଥିଲେ। ଏଥିରେ ମାଂସପେଶୀ ଶକ୍ତି ଅନ୍ତର୍ଭୁକ୍ତ। ଜିମ୍ କାର୍ଯ୍ୟକଳାପ ସହିତ ସ୍ଥାନୀୟ ଜନସାଧାରଣ ସର୍ବଦା ପ୍ରବେଶ କରିପାରିବେ ନାହିଁ। ଏହି ଭିଡ଼ିଓ ଦେଖି ଭିନ୍ନ ଭିନ୍ନ ମତ ଆସୁଛି। ଏହି ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। ବାସ୍ତବରେ ଭିଡ଼ିଓଟି ବେଶ୍ ଉଚ୍ଚକୋଟୀର ଏବଂ ହୃଦୟସ୍ପର୍ଶୀ। ବ୍ୟୁରୋ ରିପୋର୍ଟ, ଆରିକାସ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖଦ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ ପ୍ରୋଗ୍ରାମ ସମୟଚକ୍ର। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେସରୀ।